ସମସ୍ତଙ୍କୁ ମୋର ନମସ୍କାର। Good morning to everyone. ଶୁଭ ସକାଳ। ଆଜି ରବିବାର। ଆଜି ପ୍ରଭୁ ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନା ଦିବସ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମ ପୃଥିବୀ ସୂର୍ଯ୍ୟ ଚାରିକଡ଼େ ବୁଲୁଛି, ଶକ୍ତି ଆହରଣ କରୁଛି। ଦିନରାତି ହିଁ ସୂର୍ଯ୍ୟଙ୍କ, ପ୍ରଭୁ ସୂର୍ଯ୍ୟଙ୍କ କୃପାରୁ ହେଉଛି। ଆମେ ଯେତେ ଶକ୍ତି, ପାୱାର କନଭର୍ଟ ହେଉଛି, ବିଭିନ୍ନ କାର୍ଯ୍ୟରେ ଲାଗୁଛି, ବିଭିନ୍ନ କ୍ଷେତ୍ରରେ ଲାଗୁଛି। ସେ ଜଳ ହଉ, ବିଦ୍ୟୁତ ହଉ କିମ୍ବା ଗଛ ଆମର ବଞ୍ଚି ରହୁ କି ଆମେ ଶସ୍ୟ ଉତ୍ପାଦନ କରୁ, ଯେତେ ଜିନିଷ ହେଉଛି, ଯେତେ ସାରା ପୃଥିବୀ ଭିତରେ ଯାହା ସବୁ ଘଟୁଛି, ସବୁ ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଘଟୁଛି। ସୂର୍ଯ୍ୟ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ତାଙ୍କ ନିକଟରେ ଏତିକି ନିବେଦନ କରି ଏହି ଅବସରରେ ଦ୍ୱିପଦ କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହେଁ। ଦିନେ ରଜା ଅସୁସ୍ଥ ହୋଇପଡ଼ିଲେ। ଚିନ୍ତା, ମୁଁ ଆଗରୁ ଗୋଟେ କହିଥିଲି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ରାଜାଙ୍କର ଚିନ୍ତା ଭାର ଏତେ ବଢ଼ିଯାଇଥିଲା ଯେ ସେ ଅସୁସ୍ଥ ହୋଇ ପଡ଼ିଥିଲେ। ଚିନ୍ତା କଲେ ମନ୍ତ୍ରୀ, କେମିତି ଭଲ ହେବେ? ଯେତେ ବୈଦ୍ୟ, ଯେତେ କବିରାଜ ଡକାଗଲା, ସମସ୍ତେ କହିଲେ ରଜାଙ୍କର କିଛି ରୋଗ ନାହିଁ, କିନ୍ତୁ ଭଲ ହେବାର ଉପାୟ ଆମକୁ କିଛି ଦିଶୁନାହିଁ। ରଜା ଦିନକୁ ଦିନ ଅସୁସ୍ଥ ହୋଇ ପଡ଼ୁଥାନ୍ତି। ତାଙ୍କ ମନର ଭାବକୁ ବଦଳାଇବା ପାଇଁ ଜଣେ ଆସି ପଣ୍ଡିତ ପହଞ୍ଚିଲେ। ପଣ୍ଡିତମାନଙ୍କୁ ଡକାଗଲା। ତା ଭିତରେ ଜଣେ ପଣ୍ଡିତ କହିଲେ, ଯଦି ଅତ୍ୟନ୍ତ ସୁଖୀ ବ୍ୟକ୍ତିର ଗୋଟିଏ ସାର୍ଟ ରଜା ଦିନେ ପିନ୍ଧିବେ, ତାହେଲେ ରଜାଙ୍କର ରୋଗମୁକ୍ତ ହେଇଯିବେ, ରଜା ରୋଗ ଭଲ ହେଇଯିବ। ଏଣୁ ବହୁତ ଲୋକଙ୍କୁ ନିୟୋଜିତ କରାଗଲା ଏ ବାବଦରେ। ଭଲ ଲୋକ ଯିଏ ଖୁସିରେ ରହିଥିବ, ତାର ସାର୍ଟ ଖୋଜାଗଲା। ଯାହାକୁ ପଚରାଗଲା, ଭାଇ, କେମିତି ଅଛ? ନା, ମୁଁ ଦୁଃଖରେ ଅଛି। କିଏ ରୋଗାଗ୍ରସ୍ତ ଅଛନ୍ତି, କିଏ କାହା ପରିବାରରେ ରୋଗଗ୍ରସ୍ତ ଅଛନ୍ତି, ସେ ଦୁଃଖରେ ଅଛନ୍ତି। ବିଭିନ୍ନ ସବୁ ମିଳିବା କଷ୍ଟ ହୋଇପଡ଼ିଲା। ମନ୍ତ୍ରୀ ନିଜେ ବି ଖୋଜୁଥାନ୍ତି। ମନ୍ତ୍ରୀ ତାଙ୍କର ସହଚର ସହ ଯାଇ ଦିନେ ସମୁଦ୍ର କୂଳରେ ବୁଲିଲେ, କାଳେ ଏଠି ଖୁସିର, ଅତ୍ୟନ୍ତ ଖୁସିରେ ଥିବା ଲୋକଟିଏ ମିଳିଯିବ। ଦେଖିଲେ ଗୋଟିଏ ଲୋକଟିଏ ହସି ଖୁସି ଡେଇଁ ଜୋରରେ ଆନନ୍ଦିତ ହୋଇ ବୁଲୁଛି। କହିଲେ, ଏଇ ଗୋଟିଏ ବୋଧେ ଠିକ୍ ଲୋକ। ୟାରି ପାଖରେ ପହଞ୍ଚିଲେ, ୟାରି ସାର୍ଟଟା ନେଇଗଲେ ରଜା ଭଲ ହେଇଯିବେ। ଯେତେବେଳେ ସେ ଲୋକଟି ପାଖରେ ପହଞ୍ଚନ୍ତି, ସେ ଲୋକକୁ ପଚାରିଲେ, ତୋର କିଛି ଦୁଃଖ ଅଛି? ନା, ନାହିଁ, ମୋର କିଛି ଦୁଃଖ ନାହିଁ। ନା, ଆନନ୍ଦରେ ଅଛୁ? ନା, ବହୁତ ଆନନ୍ଦରେ ଅଛି। ହସି ଖୁସି କରି ଯେତେବେଳେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ମୁଁ ସବୁଠାରୁ ଆନନ୍ଦରେ ଅଛି, ମୁଁ ସବୁଠାରୁ ଭଲ ଲୋକ, ମୋତେ ଭଗବାନ ବହୁତ ଭଲରେ ରଖିଛନ୍ତି। ଯେତେବେଳେ କହି ଚାଲିଲା, ମନ୍ତ୍ରୀ ମହୋଦୟ କହିଲେ, ଦେଖ, ଆମ ରଜା ଅସୁସ୍ଥ ଅଛନ୍ତି, ତୁମ ସାର୍ଟଟି ଦିନେ ଦେଲେ ସିଏ ନେଇ ପିନ୍ଧିକିରି ତାଙ୍କ ଦେହ ସୁସ୍ଥ ହେଇଯିବ। ନା, ମୋର ଆଜ୍ଞା ସାର୍ଟ ନାହିଁ, ମୁଁ ଜୀବନରେ ସାର୍ଟ ଖଣ୍ଡେ ପାଏ ନାହିଁ ପିନ୍ଧିବାକୁ। ରଜା, ମନ୍ତ୍ରୀ ବଡ଼ ବ୍ୟସ୍ତ ହୋଇ ପଡ଼ିଲେ। ସୁଖରେ ଥିବା ଲୋକ ହିଁ ତାର ସାର୍ଟ ଖଣ୍ଡେ ନାହିଁ। ଏଣୁ ରଜା ମନ୍ତ୍ରୀ ଫେରି ଆସିଲେ, ରାଜାଙ୍କୁ ସମସ୍ତ କଥା ବୁଝେଇଲେ ଏବଂ ରଜା ଜାଣିଲେ ଯେ ସୁଖ ମୋରିଠେଇଁ ଅଛି। ମୁଁ ଯେଉଁ ଚିନ୍ତା କରୁଛି, ମୁଁ ରୋଗକୁ ଡାକି ଆଣୁଛି। ଏଣୁ ମୁଁ ଯଦି ଆନନ୍ଦରେ ରହିବି, ପ୍ରଫୁଲ୍ଲ ମନରେ ରହିବି, ନିଶ୍ଚିତ ଭାବେ ଭଲରେ ରହିବି। ମୋ ରାଜ୍ୟରେ ଥିବା ଲୋକ ଅତି ଆନନ୍ଦରେ ଥିଲେ ମଧ୍ୟ ତାଙ୍କର ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡେ ନାହିଁ। ରଜା ସେଥିପାଇଁ ଯେତେବେଳେ ଜନସାଧାରଣ କିପରି ସୁଖରେ ରହିବେ ସଚେତନ ହେଇଗଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ, ରାଜା ଆସ୍ତେ ଆସ୍ତେ ରୋଗମୁକ୍ତ ହେଇଗଲେ। ଏତିକି ଆପଣଙ୍କ ପାଖରେ ରଖି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର।